ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ। ପୁଣି ମୋର ଏଇଟା ଚତୁର୍ଥ ବ୍ଲଗ୍। ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଇକି ଆରମ୍ଭ କରୁଛି ମୋର ଚତୁର୍ଥ ବ୍ଲଗ୍, ଓଡ଼ିଶାର ଷ୍ଟୋରି ଅଫ୍ ଓଡ଼ିଶା, ଓଡ଼ିଶାର ଚ୍ୟାନେଲ୍। ଆଉ ଯେଉଁଥିରେ କି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଓଡ଼ିଶାର ଷ୍ଟୋରି, ଯେତିକି ବି ଐତିହାସିକ ଅଛି, ହିଷ୍ଟ୍ରି, କିଛି ବି ଐତିହାସିକ ସ୍ଥଳୀ ବା ଆମ ଓଡ଼ିଶାର ଓଡ଼ିଆପଣ, ଓଡ଼ିଆର ବହୁତ କିଛି କଥା ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଉ ଆଜି ବହୁତ ଗୋଟେ ଆମ ଓଡ଼ିଶାର ଗୋଟେ ଓଡ଼ିଆର ପ୍ରକୃତ କଥାକୁ ଆପଣମାନଙ୍କ ପାଖକୁ ଆଣିଛି, ଯେଉଁଟା ଆପଣ ଏ ଭିଡ଼ିଓ ଦେଖିଲେ ଆପଣଙ୍କ ହୃଦୟ ଭିତରୁ ଆପଣଙ୍କୁ ଅନୁଭବ ହେବ ଯେ କି ମୁଁ ଆପଣମାନଙ୍କୁ କ'ଣ ଆଜି କହୁଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି ବହୁତ ସୁନ୍ଦର ଲାଗିବ ଆଉ ଶୁଣିଲେ ଆପଣଙ୍କର ପୁରୁଣା କଥା, ଆପଣମାନେ ବାହାରେ ଯଦି ବି ଅଛନ୍ତି କି କିଏ ବା ଗାଁରେ ଅଛନ୍ତି, ଆପଣମାନଙ୍କୁ ବହୁତ ଖୁସି ଦେବ ଆଉ ବହୁତ ଖୁସି ଅନୁଭୂତ ହେବ। ଏଇଟା ମୁଁ ଆପଣଙ୍କୁ ସିଓର କରୁଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜି ବହୁତ ବଡ଼ ଗୋଟେ କଥା ଆପଣଙ୍କ ଆଗରେ କହିବାକୁ ଯାଉଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିଥିବେ ମୁଁ ଆଜି ଆପଣମାନଙ୍କୁ କୋଉ ବିଷୟରେ କହିବାକୁ ଯାଉଛି, ଯୋଉଟାକି ଆମ ଓଡ଼ିଶାର ଓଡ଼ିଆ ପୁଅର ଏଇଟା ଗୋଟେ ପ୍ରକୃତ ହୃଦୟର କଥା, ସମସ୍ତିଙ୍କ ହୃଦୟରେ ଯୋଉଟା ପାଇଁକି ଆମେମାନେ ବଞ୍ଚିଛେ, ଯୋଉଥିରୁ ଆମମାନଙ୍କର ସୃଷ୍ଟି, ଯୋଉଠୁ ଆମମାନଙ୍କର ଆରମ୍ଭ, ଯୋଉଠୁ ଆମମାନଙ୍କର ଖାଇବା, ପିଇବା, ଆମମାନଙ୍କର ପିନ୍ଧିବା ସବୁ ଆସୁଛି, ସେଇଠୁ ଆରମ୍ଭ। ମୋ ପଛପଟେ ବି ଆପଣମାନେ ଦେଖିପାରୁଥିବେ, ଦେଖିକି ଜାଣିଥିବେ ମୁଁ ଆଜି କୋଉଠି ଅଛି। ମୁଁ ଆଜି ମୋ ନିଜ ଗାଁରେ ଅଛି। ମୋ ଗାଁ ମୋ ପାଇଁ ବହୁତ ସୁନ୍ଦର। ମତେ ଲାଗେ ମୋ ଗାଁରେ ମୁଁ ଯେବେ ବି ଆସେ, ମତେ ବହୁତ ସୁନ୍ଦର ଲାଗେ। ଲାଗେ କି ମୁଁ ମୋ ଗାଁରେ ରହିପାରୁନି ବୋଲି ମତେ ବହୁତ କଷ୍ଟ ହୁଏ। ସବୁ ସବୁ ଅକେଜନରେ, କୋଉ ବି କିଛି ବି ପୂଜା ବିଧି ଯାହା ବି ହଉ, ମୋ ଗାଁକୁ ଯଦି ମୁଁ କୌଣସି ଗୋଟେ ଦିନ ବି ଆସେ, ମୁଁ ଚେଷ୍ଟା କରେ ମୋ ଗାଁର ଥରଟେ, ମୋ ଗାଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଥରଟେ ବୁଲି ଆସିବି ବୋଲି, ଯୋଉଟା କି ମୁଁ ସମ୍ଭବ ହେଇପାରେନି। କିନ୍ତୁ ଆଜି ମୁଁ ଚେଷ୍ଟା କରିଛି ମୋ ଗାଁର କିଛିଟା କଥା। ପ୍ରତିଟି ଗାଁରେ ଅଛି, ପ୍ରତିଟି ଗାଁର ମଣିଷ ଆମେ। ଏଇଠୁ ଆରମ୍ଭ, ଯୋଉଟା କି ଆମର ଓଡ଼ିଶା ଯୋଉଥିପାଇଁ ସୃଷ୍ଟି, ଆମର ପ୍ରଥମ ବେଉସା ଯୋଉଟାକୁ କୁହାଯାଏ, ଏଇଟା ହଉଛି ଚାଷ। କୃଷି ହେଉଛି ଆମ ଜୀବନ ଜୀବିକା, ଯୋଉଥିରୁ କି ଆମେ ବଞ୍ଚିବା ଶିଖୁ, ଯୋଉଥିରେ ଆମକୁ ଖୁସି ମିଳେ, ଦୁଃଖ ମିଳେ, ଯୋଉଥିରେ ଆମକୁ ହସ ମିଳେ। କୃଷି ଗୋଟେ ନାଁରେ ଆମର ଥାଏ ବହୁତ ମିଠା ଫଳ। ଯୋଉ କୃଷି ଆପଣମାନେ ଛୋଟ ସମୟରୁ ଦେଖି ଆସୁଛନ୍ତି, ଛୋଟ ସମୟରୁ ଜାଣି ଆସିଛନ୍ତି, ଯୋଉଥିରେ କି ଆମେମାନେ ଗଢ଼ା ହୋଇଛେ, ଯୋଉଥିପାଇଁ ଆମେମାନେ ବଞ୍ଚିଛେ। ଯଦି ଆଜି କୃଷି ନଥାନ୍ତା ତ ତାହେଲେ ଆମର ଅବସ୍ଥା କଣ ହେଇଥାନ୍ତା ଭାବିଲେ? କାରଣ ଆମେମାନେ ଏଇ କୃଷି, ଏଇ ମାଟିକୁ ଛାଡ଼ି ଆମେମାନେ ବାହାରକୁ ପଳଉଛେ। ମୁଁ ବି, ସମସ୍ତେ, ମୁଁ ବି ବାହାରେ ରହୁଛି, କିନ୍ତୁ ଆମ ମାଟିକୁ ଆମେ ବହୁତ ମିସ୍ କରୁଛୁ। ତେଣୁକରି ମତେ ଆଜି ଲାଗିଲା କି ନାଇଁ, ମୁଁ ମୋ ଗାଁକୁ ଆସିଛି, ମୋ ମାଟି ଉପରେ ଗୋଟେ ଭିଡ଼ିଓ କରିବି। ଭଲ ଲାଗୁ ବା ଖରାପ ଲାଗୁ, ଏଇଟା ମୋ ହୃଦୟର କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ, କାରଣ ଆମେ ସମସ୍ତେ ମାଟିର ମଣିଷ। ଆମ ମାଟିକି ଆମେ ସମ୍ମାନ ଦଉଛେ। ମାଟି ଆମ ପାଇଁ ସବୁ କିଛି, କୃଷି ଆମ ପାଇଁ ସବୁ କିଛି। ଏବଂ ଆମ ଟୋଟାଲ ରାଜ୍ୟର ଯଦି କୃଷି ନଥାନ୍ତା, ତେବେ ଆମେମାନେ ଆଜି ଖାଇବା ପାଇଁ, ପିଇବା ପାଇଁ, ପିନ୍ଧିବା ପାଇଁ ବହୁତ ହଇରାଣ। କାରଣ କୃଷି ପାଇଁ ଆମେ ବଞ୍ଚିଛେ। କିନ୍ତୁ କୋଉଠି ନା କୋଉଠି ଏବେକା ସମୟରେ କୃଷି ଆମମାନଙ୍କ ଭିତରେ ହଜିଗଲାଣି, କାହିଁକି ନା ଆମେମାନେ କିଛି ନା କିଛି ପାଠ, ଶିକ୍ଷାଗତ ଯୋଗ୍ୟତା ପୂରଣ କରି ଆମେମାନେ ବାହାରକୁ ପଳଉଛେ କାମ କରିବାକୁ। ତ ସେଇଠି ଆମେମାନେ ସେଟେଲ ହେଇଯାଉଛେ। ତାପରେ ଗାଁରେ ଆମେମାନେ ବର୍ଷକେ ଥରେ ଆସୁ, ଗୋଟେ କୁଣିଆ ହଉଛେ ଆମେ। ଆମ ନିଜ ଘରକୁ ଆମେ କୁଣିଆ ହଉଛେ। ତାପରେ ବି ଆମର କୃଷି କ୍ଷେତ୍ର। ଗାଁକୁ ଆସିଲେ ଗୋଟେ ମାଟିର ମିଠା ବାସ୍ନା ଥାଏ, ଗୋଟେ ମାଟିର ବାସ୍ନା, ମାଟିର ସୁଗନ୍ଧ, ଯୋଉଟାକି ଆମକୁ ଫିଲ୍ ଦିଏ ଆମେ ମାନେ ଏଇ ମାଟିର ମଣିଷ, ଆମେ ମାନେ ଏଇ ମାଟିରେ ଗଢ଼ା ଆଉ ଏଇ ମାଟିରୁ ସୃଷ୍ଟି। ଆମେ ଛୋଟବେଳେ ଏଇ କାଦୁଅରେ ଖେଳିଛେ, ଏଇଠି ବଢିଛେ, ଏଇଠି ଗଢ଼ିଛେ। ଆମର ବାପା, ଆମର ମା, ଆମର ପରିବାର ସଦୃଶ ସମସ୍ତେ ଆମକୁ କେତେ ଭଲ ପାଇବା ଦେଇ ଏଇ ମାଟିରେ ଗଢ଼ିଛନ୍ତି। ତ ଆମେ ସମସ୍ତେ ଆମ ମାଟିକୁ ସମ୍ମାନ କରିବା, କୃଷିକୁ ସମ୍ମାନ କରିବା। ସେଥିପାଇଁ ଗୋଟେ କଥାରେ ଅଛି, ମାଟି ମା କୋଳେ ବିଜୟ ହୁଏ ସ୍ୱପ୍ନ ଆରମ୍ଭ, ଚାଷୀ ଘାମର ମୂଲ୍ୟେ ଅନ୍ନ ମିଳେ ଜୀବନର ଲମ୍ବ। ଏଇ କବିତାର ମହତ୍ଵ ହେଉଛି ମାଟି ମା କୋଳରେ ବିଜେ ଆମ ସ୍ୱପ୍ନ ଆରମ୍ଭ ହୁଏ। କାରଣ ମାଟି ମା ଆମ ମା, ସେ ମାଟି ମାରୁ ଆମେ ସୃଷ୍ଟି। ତ ତାଙ୍କରି ପାଖରୁ ଆମର ସ୍ୱପ୍ନର ଆରମ୍ଭ ହୋଇଥାଏ। ତାପରେ ଆମ ଅନ୍ନ ଯେଉଁ ମିଳେ ଆମକୁ, ଆମ ଜୀବନର ସଫର ବା ଜୀବନର ଗତି ବହୁତ ଲମ୍ବା ହେଇଥାଏ, ଆମ ଭବିଷ୍ୟତ ବହୁତ ଲମ୍ବା ହେଇଥାଏ। ତେଣୁକରି ସମସ୍ତଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ, କେବେ ବି ଆମର କୃଷି କ୍ଷେତ୍ରକୁ ଆମେ ସବୁବେଳେ ଆମ ମାଟି ମାଆକୁ ସମ୍ମାନ କରିବା, କୃଷି କ୍ଷେତ୍ରକୁ ସମ୍ମାନ କରିବା। ତାଙ୍କ ପାଇଁ ଆମେ ଆଜି ଏଠି ଅଛେ। ସେ ତାଙ୍କ ଯୋଗୁଁ ଆମ ଓଡ଼ିଶା ଚାଲିଛି, ଆମ ଓଡ଼ିଶା ଚଳୁଛି, ସବୁ ରାଜ୍ୟ ଚଳୁଛି। ତ ଆମେମାନେ ସବୁବେଳେ ସେମାନଙ୍କୁ ସମ୍ମାନ ଜଣାଇବା। ଏଇ ମାଟି ମାଆକୁ ମୁଁ ପ୍ରଣାମ ଜଣେଇକି ଆପଣଙ୍କୁ ଏତିକି ଅନୁରୋଧ କରିବି, ସବୁବେଳେ ଜୟ ଯବାନ ଜୟ କିଷାନ ଆମ ମନରେ ଥାଉ, ହୃଦୟରେ ଥାଉ। ମାଟି ମାଆକୁ ଆମେ ସବୁବେଳେ ଏମିତି ଭଲ ପାଉଥାଉ, ଏତିକି କହିବି। ମୁଁ ସତ୍ୟଜିତ, ପୁଣି ଦେଖାହେବି ମୋର ପଞ୍ଚମ ବ୍ଲଗ୍‌ରେ ଆପଣଙ୍କ ପାଖରେ ପୁଣି ଇଣ୍ଟରେଷ୍ଟିଂ କଥାକୁ ନେଇ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।